ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତରଙ୍ଗ ସିରିଏଲ୍ ହିରୋମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋ କିଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ମାନସ। ମାନସଙ୍କୁ ତ ଆପଣମାନେ ମାୟା ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ତାଙ୍କ ଜବରଦସ୍ତ ଆକ୍ଟିଙ୍ଗ ବି ବେଶ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ମାନସଙ୍କର ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ। ଏହାପରେ 4 ନମ୍ବରରେ ଆସୁଛନ୍ତି ମିଲନ। ମିଲନଙ୍କୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ତାଙ୍କ ଜବରଦସ୍ତ ଆକ୍ଟିଙ୍ଗ ତ ଆପଣମାନେ ସାଇ ଚରିତ୍ରରେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଜାଣିଥିବେ। ମିଲନଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 80 ଲକ୍ଷରୁ ଉର୍ଦ୍ଧ। ଏହାପରେ 3 ନମ୍ବରରେ ଆସୁଛନ୍ତି ଜଗଜିତ। ନୂଆ ବୋହୂ ସିରିଏଲ୍ରେ ଯିଏକି ସାତ୍ୱିକ ଚରିତ୍ରରେ ଅଭିନୟ କରୁଛନ୍ତି, ତାଙ୍କ ଜବରଦସ୍ତ ଆକ୍ଟିଙ୍ଗ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ବର୍ତ୍ତମାନ ଜଗଜିତଙ୍କ ସମ୍ପତ୍ତିର ମୂଲ୍ୟ 1.5 କୋଟି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲ୍ରେ ଜବରଦସ୍ତ ଆକ୍ଟିଙ୍ଗ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ବହୁତ ସାରା ସିରିଏଲ୍ ସିନେମା ମଧ୍ୟ କରିଛନ୍ତି ଅଶ୍ୱିନୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 4 କୋଟି। ଏହାପରେ 1 ନମ୍ବରରେ ଆସୁଛନ୍ତି ସୁଭାଶିଷ। ସୁଭାଶିଷ ଶର୍ମାଙ୍କୁ ହେ ପ୍ରଭୁ ସିରିଏଲ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ, ତାଙ୍କ ଜବରଦସ୍ତ ଆକ୍ଟିଙ୍ଗ ବି ବେଶ ଭଲ ଭାବରେ ଦେଖିଥିବେ। ସୁଭାଶିଷ ଶର୍ମା ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ତାଙ୍କ ସମ୍ପତ୍ତିର ମୂଲ୍ୟ 7 କୋଟି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋମାନଙ୍କ ମଧ୍ୟରୁ ସବୁଠୁ କେଉଁ ହିରୋ ଆପଣମାନଙ୍କୁ ବେଶୀ ପସନ୍ଦ ବା କାହାର ଆକ୍ଟିଙ୍ଗ ଆପଣମାନଙ୍କୁ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।